ହସ ପଛର ଯନ୍ତ୍ରଣା ଏହି କୁନି ପିଲାଟି ଜୀବନରେ ଏତେ ଯେ ଯନ୍ତ୍ରଣା କହିହେବନି। ବଞ୍ଚିବା ପାଇଁ ଏହି କୁନି ଶିଶୁ କରୁଛି ସଂଘର୍ଷ। ଇଏ ହେଉଛି ବାର ବର୍ଷର କୁନି ପୁଅ ଗଣେଶ୍ୱର ବେହେରା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ମାଙ୍କଡ଼ପଡ଼ା ପଞ୍ଚାୟତର ହସକୁଠ ଗାଁର କୁନା ବେହେରା ଓ ସଞ୍ଜୁରାଣୀ ବେହେରାଙ୍କ ପୁଅ ଗଣେଶ୍ୱର ବେହେରା ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ଦିନେ ହଠାତ୍ ଜ୍ୱର ହୋଇଥିଲା। ଏହାପରେ ପରିବାର ଲୋକେ ଗଣେଶ୍ୱରଙ୍କୁ ଉଦଳା ବାରିପଦା ବାଲେଶ୍ୱର ନେଇ ଚିକିତ୍ସା କରାଇଲେ। ହେଲେ ଜ୍ୱର କମିଲା ନାହିଁ, ବରଂ ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ଶେଷରେ ପରିବାର ଲୋକେ କଟକ ନେଇ ଡାକ୍ତର ଦେଖାଇଲେ। ଏହାପରେ ହଠାତ୍ ଗଣେଶ୍ୱରଙ୍କର ହାତ ଗୋଡ଼ କାମ କରିବା ବନ୍ଦ କରିଦେଲା, ଏପରିକି ପାଟି ମଧ୍ୟ ବନ୍ଦ ହୋଇଗଲା। ଗଣେଶ୍ୱର ନା ଚଲାବୁଲା କରିପାରିଲା ନା କଥା କହିପାରିଲା। ଜ୍ୱର ହେଲା, ତାପରେ ଉଦଳା ହସ୍ପିଟାଲ ନେଲେ, ଉଦଳା ହସ୍ପିଟାଲ ଭଲ ହେଇପାରିଲାନି, ବାରିପଦା ପଠାଇଦେଲେ। ବାରିପଦା ପଠାଇଦେଲା ପରେ ବାରିପଦାର 12 ଘଣ୍ଟା ଟାଇମ୍ ଦେଇଥିଲେ, 12 ଘଣ୍ଟା ଭିତରେ ପାରିଲେନି, କଟକ ପଠାଇଦେଲେ। କଟକର ଯାଇକି 2.5 ମାସ କି 2 ମାସ ଖଣ୍ଡେ ପାଖାପାଖି ଆମେ ରହିଛେ। ରହିଲା ପରେ ଛୁଆକୁ ଭଲ ବି ଟ୍ରିଟମେଣ୍ଟ କରିପାରିଲେନି। ଗୋଟେ ପୁଅ ମୋର ବହୁତ ସ୍ୱପ୍ନ ଦେଖିଥିଲି, ମୋ ଛୁଆ ଭଲ ରହିବ, ଭଲରେ ଇଏ କରିବ। ତା'ପରେ ଜ୍ୱର ହେଇକି ଏମିତି ମୋ ଛୁଆଟା ହେଇଯିବ ମୁଁ ଜାଣିନଥିଲି। ମାଗି ଯାଚିକି ଦରକାର ମାଗୁଛି, ମୋତେ କିଛି ସାହାଯ୍ୟ ହୁଅ, ମୋ ଛୁଆ ଭଲ ହେଇଯାଉ, ମୋର ଆଉ କିଛି ଦରକାର ନାହିଁ। ଗଣେଶ୍ୱରଙ୍କ ବାପା ଦିନ ମଜୁରିଆ ହୋଇଥିଲା ବେଳେ ପୁଅର ଅଧିକ ଚିକିତ୍ସା କରାଇବାରେ ଅସମର୍ଥ। ପରିବାର ଲୋକେ ଗାଈ ଗୋରୁ ସହ ସୁନା ଗହଣା ବିକି ଭାଙ୍ଗି ଚିକିତ୍ସା କରାଇଛନ୍ତି, ମାତ୍ର ତାହା ବି ଯଥେଷ୍ଟ ନୁହେଁ। ତେଣୁ ପୁଅର ଅଧିକ ଚିକିତ୍ସା ପାଇଁ ଗୁହାରି କରିଛନ୍ତି ପରିବାର ଲୋକେ। ଅନ୍ୟପଟେ କିଭଳି ଗଣେଶ୍ୱରଙ୍କୁ ଚିକିତ୍ସା ମିଳିପାରିବ ସେ ଦିଗରେ ଉଦ୍ୟମ କରିବେ ବୋଲି କହିଛନ୍ତି ସରପଞ୍ଚ। ତାଙ୍କ ଖାଇତେ ପିଇତେ ପାଇଲାନି, ଖର୍ଚ୍ଚ ମିଳିଲାନି, ଆଉ ପଳେଇ ଆସିଲେ ସେଥିପାଇଁ ଆଉ ପାଠ ବି ପଢ଼େ ଆଉ କାମ ଦୁଃଖ ବି କରେ, ବୁଲେ ବି ଖେଳେ ବି। ଏଇ ଛୁଆର ଭତ୍ତା ବି ଆମେ କରିବା ପାଇଁ ବି ତା ଡକ୍ୟୁମେଣ୍ଟସ୍ ହେଲେ କରିଦେବା। ସରକାରଙ୍କୁ ଅନୁରୋଧ କରୁଛି ସେ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଯଦି ସେ ଯେଉଁ ହେଲ୍ଥ କାର୍ଡ଼ ପାଇଛନ୍ତି ସେଇଟା ଯଦି କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ସେ ଭଲ ଡାକ୍ତରଙ୍କୁ ଦେଖାଇକି ତାର ଛୁଆକୁ ଭଲ କରିପାରନ୍ତା। ଅଭାବ ଅନଟନ ଭିତରେ କଟୁଛି ଦିନ, ଦିମୁଠା ଦାନା ଯୋଗାଡ଼ କରିବା କଷ୍ଟକର। ଏଭଳି ପରିସ୍ଥିତିରେ କିଭଳି ହେବ ପୁଅର ଚିକିତ୍ସା, ତାକୁ ନେଇ ଚିନ୍ତାରେ ପରିବାର। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।